2018 ମସିହା ଜାନୁଆରୀ 1 ଠାରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଦେଲେ, କହିଲେ ପୂର୍ଣ୍ଣ ଅନୁଦାନ ଦିଆଗଲା, କିନ୍ତୁ ସେ ପୂର୍ଣ୍ଣ ଅନୁଦାନ ପରେ ଦେଖାଗଲା ନା ସେଥିରେ ଚାକିରି ସପ୍ତାବଳୀ ଅଛି, ନା ସେଥିରେ କୌଣସି ପ୍ରକାର ଅବସରକାଳୀନ ସୁବିଧା ସୁଯୋଗ ଅଛି। ତେଣୁ ଶିକ୍ଷକମାନଙ୍କ ଭିତରୁ 226 399 ସ୍କୁଲକୁ ବି ସପ୍ତମ ବେତନ କମିଶନ ଦିଆଗଲାନି। 194 ବିଦ୍ୟାଳୟ 30 ବର୍ଷ ହେଲାଣି ମାଗଣାରେ ଖଟୁଛନ୍ତି, ନା ତାଙ୍କ ପାଇଁ ଗୋଟାଏ ଟଙ୍କାର ଦରମା ଅଛି, ନା ଅନୁଦାନ ଅଛି, ଏବଂ ଅନେକ କଥା କହିବାକୁ ପଡ଼ୁଛି। ଯେଉଁମାନେ ଅବସର ନେଇଗଲେଣି ସେମାନେ ଯାଇକରି କାହା ବିଲରେ ମୂଲ ଲାଗୁଛନ୍ତି, କେଉଁଠି ଯାଇକରି କାହାର ମଜୁରୀ କରୁଛନ୍ତି, କିଏ ପାନ ଦୋକାନ କରୁଛି, କିଏ ପରିବା ବିକୁଛି। ସେଥିପାଇଁ ଆଜି ହଜାର ହଜାର ଶିକ୍ଷକ ଯେଉଁମାନଙ୍କ ଜୀବନକୁ ଏ ସରକାର ମାଟି କରିଛି, ଆମେ ଆମେ କହିବାକୁ ଚାହୁଁଛୁ ସୁଧୁରି ଯାଅ। ଇଏ ଲୋକମାନଙ୍କୁ ଆନ୍ଦୋଳନ କେତେ ଦିନ, ଇଏ ଆନ୍ଦୋଳନ ଏଠାରେ 3 ଦିନ ପାଇଁ ହବ, ତାପରେ ନିଷ୍ପତ୍ତି ହେଇକିରି ଗାଁ ଗଣ୍ଡାଙ୍କୁ ଯିବୁ, ରାଜନୈତିକ ଭାବରେ ବିଜେଡି ସାଙ୍ଗରେ ଆମେ ଲଢେଇ କରିବୁ।